ହାଏ ସାଙ୍ଗମାନେ, ମୁଁ ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେଣୁକି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଇପିଏଲ୍ର ରିଭ୍ୟୁ ମ୍ୟାଚ୍ ବିଷୟରେ କିଛି ଜଣାଇବା ପାଇଁ। ତେଣୁକି କାଲିର ଯେଉଁ ମ୍ୟାଚ୍ ଥିଲା, କାଲିର ମ୍ୟାଚ୍ରେ ଗୁଜରାଟ ଭର୍ସେସ୍ ବେଙ୍ଗଲୋର ଥିଲା। ଗୁଜରାଟ ପ୍ରଥମେ ଟସ୍ ଜିତି ବେଙ୍ଗଲୋରକୁ ବ୍ୟାଟିଂ ଦେଇଥିଲା ଆଉ ଗୁଜରାଟ ମଧ୍ୟ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ତେଣୁକି ବେଙ୍ଗଲୋର କାଲି 20 ଓଭର ମ୍ୟାଚ୍ରେ ଆଠଟି ୱିକେଟ୍ ହରାଇ 169 ରନ୍ ସଂଗ୍ରହ କରିଥିଲା। ଗୁଜରାଟ 17 ଓଭର ପାଞ୍ଚଟି ମ୍ୟାଚ୍ରେ ବେଙ୍ଗଲୋର ପାଖରୁ ମ୍ୟାଚ୍ ଛଡ଼େଇ ନେଇ ଦୁଇଟି ୱିକେଟ୍ ହରାଇ 170 ରନ୍ ସଂଗ୍ରହ କରି ମ୍ୟାଚ୍ଟିକୁ ଜିତି ଯାଇଥିଲା, ଯେଉଁଥିରେ କି ବଟଲର କାଲି 39ଟି ବଲ୍ରେ 73 ରନ୍ ସଂଗ୍ରହ କରି not out ରହୁଥିଲେ। ତାରି ମଧ୍ୟରେ ଛଅଟି ଛକା, ପାଞ୍ଚଟି ଚୌକା ମାରି ସିଏ 73 ରନ୍ ସଂଗ୍ରହ କରି not out ରହିଥିଲେ। ଆଉ ବଟଲର କାଲି ବେଙ୍ଗଲୋରର ବୋଲରମାନଙ୍କୁ ଭଲ ଭାବରେ ଧୋଇ ଦେଇଥିଲେ ମଧ୍ୟ। ଆଉ ଏ ମ୍ୟାଚ୍ର ସବୁଠୁ ରୋମାଞ୍ଚକ ସିନ୍ ହେଉଛି ଆମର ମହମ୍ମଦ ସିରାଜ। ମହମ୍ମଦ ସିରାଜ କାହିଁକି ରୋମାଞ୍ଚକ ହେଉଛି, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ମହମ୍ମଦ ସିରାଜ 2024 ଆଇପିଏଲ୍ ପର୍ଯ୍ୟନ୍ତ ବେଙ୍ଗଲୋର ଟିମ୍ରେ ଖେଳୁଥିଲେ, ଯିଏକି ବିରାଟ କୋହଲିଙ୍କ ନେତୃତ୍ୱରେ ସେ ଖେଳୁଥିଲେ। ଆଜି ସିଏ 2025 ଆଇପିଏଲ୍ରେ ସିଏ ଗୁଜରାଟ ଟିମ୍ରେ ଖେଳି ବେଙ୍ଗଲୋରର ବ୍ୟାଟ୍ସମ୍ୟାନଙ୍କୁ ଧରାଶାୟୀ କରି, କାଲି ବେଙ୍ଗଲୋର ଟିମ୍ର ବ୍ୟାଟ୍ସମ୍ୟାନଙ୍କୁ ଧରାଶାୟୀ କରି ଗୁଜରାଟ ଟିମ୍କୁ ଜିତାଇ ଦେଇଥିଲେ। କେମିତି ଜିତାଇଥିଲେ ନା, ବୋଲିଂ କରି। ଗୁଜରାଟ ଟିମ୍ ପକ୍ଷରୁ ସେ ବୋଲିଂ କରି ବେଙ୍ଗଲୋର ଟିମ୍ର ଭଲ ଭଲ ବ୍ୟାଟ୍ସମ୍ୟାନମାନଙ୍କୁ, ଫିଲ୍ ସଲ୍ଟ, ଦେବଦତ୍ତ ପାଡ଼ିକଲ, ଲିଅନ୍ ଲିଭିଙ୍ଗଷ୍ଟନ୍, ଏମାନଙ୍କୁ ପ୍ୟାଭିଲିୟନର ରାସ୍ତା ଦେଖାଇ ଦେଇଥିଲେ। ବେଙ୍ଗଲୋର ପଟେ ଯେତେବେଳେ ସିଏ ଖେଳୁଥିଲେ 2024 ପର୍ଯ୍ୟନ୍ତ, 2025 ଆଇପିଏଲ୍ରେ ବେଙ୍ଗଲୋର ଟିମ୍ ତାଙ୍କୁ କିଣି ନଥିଲେ। ତେଣୁ ଗୁଜରାଟ ଟିମ୍ ତାଙ୍କୁ 12 କୋଟି 25 ଲକ୍ଷ ଟଙ୍କାରେ କିଣି ନେଇଥିଲେ। ତେଣୁକି କାଲିର ଯେଉଁ ମ୍ୟାଚ୍, ମହମ୍ମଦ ସିରାଜ ଏମିତି ବୋଲିଂ କରିଥିଲେ, ଯେଉଁଟାକି ବେଙ୍ଗଲୋରର ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କ ବଲ୍କୁ ଖେଳି ପାରିନଥିଲେ, ଆଉଟ୍ ହୋଇ ପାଭିଲିୟନ ଚାଲି ଯାଇଥିଲେ। ଏଇଟା ବେଙ୍ଗଲୋରର ମାଲିକଙ୍କୁ ଗୋଟେ ଶକ୍ତ ଜାବୁଡ଼ା ବାଜିଥିଲା ଯେ ଦିନେ ଇଏ ଆମ ଟିମ୍ରେ ଖେଳୁଥିଲା, ଇଏ ଆମ ପାଇଁ ବି ଭଲ ବୋଲିଂ କରୁଥିଲା, ଆଜି ଗୁଜରାଟ ଟିମ୍ରେ ଯାଇ ଆମ ଟିମ୍ ପାଇଁ ଆମ ବେଙ୍ଗଲୋର ଟିମ୍ ପାଇଁ ବିପକ୍ଷରେ ଭଲ ବୋଲିଂ କରି ଆମ ଟିମ୍କୁ ପାଭିଲିୟନକୁ ଦେଖାଇ ଦେଇଥିଲା। ତେଣୁକି କାଲି ରୋମାଞ୍ଚକର କଥା ହେଉଛି ଯଦି ଏଇ ମ୍ୟାଚ୍ର, କାଲି ଯେଉଁ ମ୍ୟାଚ୍ ଥିଲା, ସେ ମ୍ୟାଚ୍ର ରୋମାଣ୍ଟିକ୍ ପ୍ଲେୟାର ହେଉଛନ୍ତି ସବୁଠୁ ମହମ୍ମଦ ସିରାଜ, ଯିଏ ବିରାଟ କୋହଲି ନେତୃତ୍ୱରେ ଖେଳୁଥିବା ଆଗରୁ ଖେଳୁଥିଲେ, କିନ୍ତୁ ଗୁଜରାଟ ପଟେ ଖେଳି ବେଙ୍ଗଲୋର ବିପକ୍ଷରେ ଭଲ ବୋଲିଂ କରି ଗୁଜରାଟକୁ ଜିତିବାର, ଅତି ସହଜରେ ମ୍ୟାଚ୍ ଜିତିବାର ରାସ୍ତା ଦେଖାଇ ଦେଇଥିଲେ। ଆଉ ବଟଲର ମଧ୍ୟ ଭଲ ବ୍ୟାଟିଂ କରି ମ୍ୟାଚ୍ ଜିତେଇ ଦେଇଥିଲେ।